아가. 고마워 주기래. 거래 보시고서 비롯되 라기네. 자놀대 젓가락 빌리세요. 되게 자리게라 빌리게 하세요. 잘. 아베 거래 보시고서 모르는 얘기는 바로. 뭐가 제거다 없더래. ରାଗୁଛନ୍ତି କହିଲେ ବାପା, ସେ କଣ ଛୋଟ ପିଲା ହେଇକି ଅଛନ୍ତି? ଆରେ ବର୍ତ୍ତମାନ ପରିସ୍ଥିତି ଯାହା, ଖବରକାଗଜ ଟିଭିରେ ସବୁ ଜିନିଷ ବୁଝେଇକି ଦଉଛି। ଲକଡାଉନ ମାନେ ଘରେ ରହିବା, ସୁରକ୍ଷିତ ରହିବା, ବାହାରକୁ ବାହାରିଲେ ହିଁ ବିପଦ। ଆରେ ମୁଁ ପୁଣି ଘରେ ବସି ଲାପଟପ୍ରେ ଅଫିସ୍ କାମ କରୁଛି ନା ନାହିଁ, ସବୁବେଳେ ବ୍ୟସ୍ତତା ଭିତରେ ଘର ଲୋକଙ୍କୁ ଜମା ସମୟ ଦେଇ ହଉନଥିଲା। ଆଉ ଏବେ ସମସ୍ତେ ଏକାଠି ବସୁଛେ, ଏକାଠି ଖାଉଛେ, ପିଉଛେ, ଖୁସି ଗପ କରୁଛେ, ଆଉ ତାର ଭିତରେ ତୋର ଏତେ ସବୁ ନାଟକ। ହଉ ହେଲା ବାବା, ହେଲା, ମୋ ପୁଅ ସବୁ ଜାଣିଛି। ବାପାରେ, ଦେଶର ଏଇ ଯୋଉ ପରିସ୍ଥିତି, ଏଥିରେ କଣ ଆମର କିଛି କରିବାର ନାହିଁ। ଦେଖ ବାପା, ବାହାରକୁ ନ ଯାଇ ବି ଘର ଭିତରେ ତୁ ବହୁତ ଜିନିଷରେ ମନ ଲଗେଇ ପାରିବୁ। ଏ ବିପଦ ସମୟ ବେଶୀ ଦିନ ରହିବନି ରେ, ଟଳିଯିବ, ସେତିକି ଦିନ ଧୈର୍ଯ୍ୟ ଧର। ଏମିତି ଅମାନିଆ ହିଁ ବାହାରକୁ ବାହାରିଲେ ପୋଲିସ ତ ତା କାମ କରିବ। ଏବେ ଘରର ମହିଳାମାନଙ୍କର ସମୟ ଆସିଛି ନିଜର ବୁଝିବାପଣ ଦେଖେଇବାର, ନିଜ ପରିବାର ଲୋକଙ୍କୁ ତାଗିଦ ଆଉ କଟକଣା କର, ତାହେଲେ ସେମାନେ ଆଉ ବାହାରକୁ ବାହାରିବେନି। ସରକାରଙ୍କର ନିୟମ ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।